ଗତକାଲି ଆମେ ରଥ ଦେଖତେ ଆସିଥିଲେ ତ ମୋ ସାଙ୍ଗ ଅର୍ପିତ। ଗୁଡ୍ ମର୍ଣ୍ଣିଂ। ତ ବହୁତ ଦିନ ପରେ ଦେଖା ହେଲା ନାଇଁ ଅର୍ପିତ ଭାଇ? ହଁ ପାଖାପାଖି 7 ବର୍ଷ। 7 ବର୍ଷ ହେଇଯିବ। ତ ଆମେ ଯେତେବେଳେ ପଢୁଥିଲୁ ବାସିପିଠାରେ ହାଇସ୍କୁଲ, ତ ସେଠିକାର ପିଲା ତ ବହୁତ ଭଲ। ତ ଅର୍ପିତ ଭାଇ ଯେତେବେଳେ ଯିବା ଆସିବା କରୁଥିଲେ, ମୁଁ ସେ ଡେସ୍ କଲର ପିଲା ଥିଲେ। ତ ଯେତେବେଳେ 10 କ୍ଲାସ୍ ହେଲା, 10 କ୍ଲାସ୍ରେ ତ ମାନେ ବହୁତ ଷ୍ଟ୍ରିକ୍ଟ ଟିକେ ହୁଏ, ପଢ଼ାପଢ଼ି ଜୋରସୋର ହୁଏ ନାଇଁ ଅର୍ପିତ ଭାଇ? ପୁରା ପିଲାମାନେ ସବୁ ବାହାରେ ବସିକି ପଢୁଥାନ୍ତି। ଏବେ ବି ମନେ ଅଛି ସେ ସିନ୍, ଯେତେବେଳେ ଆମେ ଶୀତ ଦିନେ ବି ବାହାର ବାରଣ୍ଡାରେ ବସିକି ପଢୁଥାଉ ସବୁ। ତ ଯେତେବେଳେ ଅର୍ପିତ ଭାଇ ମୋ ପାଖରେ ରହୁଥିଲେ, ତ କ'ଣ ଖାଲି ଆମ ବେଡ୍ଟା ପଡ଼ିଥାଏ, କିନ୍ତୁ ଆମେ ଖାଲି ସେଟା ନାମକୁ ମାତ୍ର ନାଇଁ, ଆମେ ଖାଲି ପଢ଼ିବାକୁ ଯାଉ। ହଁ ଆମେ ଖାଲି, କିନ୍ତୁ ଗୋଟେ କଥା ମୁଁ କହିବା ପାଇଁ ଯାଉଛି, ସନତ ଭାଇ ମତେ ତାଙ୍କ ବେଡ୍ ଦେଇଥିଲେ। ମାନେ ମୁଁ ଯୋଉ ଲାଷ୍ଟ 3 ମାସ କି 4 ମାସ ଥିଲି ହଷ୍ଟେଲରେ, ସନତ ଭାଇ ତାଙ୍କ ବେଡ୍ ମତେ ଦେଇ ଦେଇଥିଲେ ପଢିବା ପାଇଁ। ଆଉ ସିଏ ଯାଇକି ରହୁଥିଲେ ସ୍କୁଲ ଘରେ। ତ ଥ୍ୟାଙ୍କ ୟୁ ସୋ ମଚ୍ ସନତ ଭାଇ। ଆଉ ତାପରେ ଆମେ ସବୁ ଏକା ସାଙ୍ଗେ ତ ପଢୁଥାଉ, ବାକି ମୁଁ ତାଙ୍କ ବେଡ୍ରେ ଶୋଇଥାଏ, ସିଏ ଯାଇକି କ୍ଲାସରୁମ୍, ଆମ ସ୍କୁଲ କ୍ଲାସରୁମ୍ରେ ଯାଇକି ଶୋଇଥାନ୍ତି, ଆଉ ସେଇଠି ପଢାପଢି କରନ୍ତି। ବହୁତ ମାନେ ବାସିପିଠାର ଏନଭାୟରନମେଣ୍ଟ ବହୁତ ଭଲ ଥିଲା, ସାର୍ ମାନେ ବହୁତ ଭଲ ଥିଲେ। ଆଉ ସେଇ ସାର୍ ମାନଙ୍କ ଯୋଗୁଁ ଆମେ ପିଲା ବି ବହୁତ ଭଲ ଭଲ ପିଲା ଥିଲେ। ଏବେ ବି ମାନେ ବାସିପିଠା ପିଲାଙ୍କୁ ଦେଖିଲେ ଅର୍ପିତ ଭାଇ, ବୁଝିଲ, ମାନେ ମନଟା ବହୁତ ଖୁସି ଲାଗେ, କାହିଁକି ନା ସେଇ ପରିବେଶ ମାନେ କେମିତି ମାନେ ମାଇଣ୍ଡକୁ ଆସେ। ଯାହାକୁ ଦେଖିଲେ ବି ଲାଗେ କି ହଁ ଏଇ ବାସିପିଠାରେ ଏଇ ଏମିତି ପଢିକି ଆସିକି ଏବେ ଏଇ ଜାଗାରେ ଅଛି ଏମିତି। ଆଉ ଆମ ବହୁତ ସିନିୟର ଭାଇ ମାନେ ବି ସବୁ ଭଲ ଭଲ ଆଚିଭମେଣ୍ଟ, ଭଲ ଭଲ ଜାଗାରେ ସବୁ ଅଛନ୍ତି। ବହୁତ ଖୁସି ଲାଗେ ଦେଖି। ତ ଅର୍ପିତ ଭାଇ ତ ଏବେ ପିଜି କମ୍ପ୍ଲିଟ୍ ହେଇଯିବ ଆଉ କିଛି ଦିନ ପରେ, ଆଉ ମାସେ ଅଛି। ତ ଏବେ ଅର୍ପିତ ଭାଇ ତମେ ଲେକ୍ଚରସିପ୍ ନା ଆଉ କୁଆଡ଼େ? ସେମିତି ତ କିଛି ଗୋଲ ଫିକ୍ସ କରିନି, ବାକି ଦେଖିବା ଭଗବାନ କୁଆଡ଼େ ଟାଣୁଛନ୍ତି ସେଆଡ଼େ ଯିବା। ଯାହା ବହୁତ ଭଲ ଲାଗୁଛି ଯେ ଆମ ପିଲା ମାନେ ମୋ ସାଙ୍ଗଟା ଏତେ ପଢ଼ିଲେ। ଆମେ ସିନା ଟିକେ ମାନେ କ'ଣ ଫ୍ୟାମିଲି କଣ୍ଡିସନ୍ ପାଇଁ ଟିକେ ଏଜୁକେସନ୍ଟା ଟିକେ କମିଯାଇଛି, ଏବେ ଜଷ୍ଟ ଗ୍ରାଜୁଏସନ୍ କରୁଛୁ। ତ ସାଙ୍ଗଗୁଡ଼ାକୁ ଯେତେବେଳେ ହାୟର ଏଜୁକେସନ୍ କରୁଛନ୍ତି, ମୋତେ ଦେଖିକି ଖୁସି ଲାଗେ, କାହିଁକିନା ବଡ଼ ବଡ଼ ଆଚିଭମେଣ୍ଟ କରନ୍ତୁ। ଆଉ ଆମ ସାଙ୍ଗର ସମ୍ପର୍କଟା କେମିତି ବଜାୟ ରହୁ ଏଇଭଳି। ସେଟା ତ ନିଶ୍ଚିତ ଭାବରେ ରହିବ, ସାଙ୍ଗ ସହିତ ରିଲେସନ୍ ତ ରହିବ, ଗେଟ୍ ଟୁଗେଦର ହଉଥିବ, ଏମିତି ଫ୍ୟୁଚରରେ ବି ହବ। ବାକି ମୁଁ ତୁମ ପାଇଁ ଗୋଟେ ଖୁସି ଯେ ତୁମେ ଟିଚରସିପ୍ ଲାଇନ୍ ନେଇଛ, ବହୁତ ଭଲ। ତୁମେ ପିଲାଙ୍କର ଭାଗ୍ୟ ଗଠନ କରିବ। ଆଉ ତମେ ଯୋଉଟା ହେଇପାରିନ, କି ଯୋଉଟା ଆଶା ବି ରହିଯାଇଥିବ, ତମେ କଲେକ୍ଟର ବନେଇବ, ତମେ ଡକ୍ଟର ବନେଇବ, ସବୁ ତମେ ବନେଇବ। ଆଉ ସେତେବେଳେ କହିବ ଯେ ମୋ ପିଲା ଡକ୍ଟର ହେଇଛି, ମୋ ପିଲା କଲେକ୍ଟର ହେଇଛି। ସେଟା ଠିକ କଥା ଯେ ଅର୍ପିତ ଭାଇ, ବୁଝିଲ, କିନ୍ତୁ ଏବେ ଯେଉଁ ଗଭର୍ଣ୍ଣମେଣ୍ଟର ସିଚୁଏସନ୍, ମାନେ ଏଜୁକେସନକୁ ଏତେ ଧ୍ୟାନ ଦେଉନାହାନ୍ତି। ମାନେ କୋଉ କେସରେ? ଏଇ ଯେଉଁ ମାନେ ଏବେ ପୋଷ୍ଟିଂ ନାହିଁ, ଆଉ ସେଇଟା ତ ଦରମା ବହୁତ କମ୍ ଦେଉଛନ୍ତି। ଆଉ ମୁଁ ସେଗୁଡ଼ାକୁ ଭାବିଲା ବେଳକୁ ମୋ ସାଙ୍ଗ ଗୁଡ଼ା ପାଉଥିବେ ଏତେ ହାୟର ସାଲାରୀ, ଆଉ ଆମେ ପାଇଥିବା କମ୍। ନା, ସାଲାରୀ କମ୍, କିନ୍ତୁ ତମେ ଯୋଉ ଇଜ୍ଜତ ପାଇବ, ଯୋଉ ସମ୍ମାନ ପାଇବ, ସେଇଟା ଅନ୍ୟ ମାନେ ଲକ୍ଷେ ଟଙ୍କା ଇନକମ୍ କରିକି ସେତିକି ପାଇବେନି। ଆଉ ମୁଁ ଏଇଟା ସେଇଥିପାଇଁ କହୁଛି, ସନତ ଭାଇ ବହୁତ ବଢ଼ିଆ ଲାଇନ୍ ଚୁଜ୍ କରିବ, କିଛି ଅସୁବିଧା ନାହିଁ। ଆଉ ଲାଗି ତ ପଢ଼ିଛୁ, ଦେଖିବା କେବେ ଆମେ ସକ୍ସେସଫୁଲ ପିଲାଙ୍କର ଭାଗ୍ୟ ଗଠନ କରୁଛୁ। କେବେ ଆମେ ସକ୍ସେସଫୁଲ ପର୍ସନ୍ ବନିପାରୁଛୁ, ସେଇଟା ହିଁ ଅପେକ୍ଷାର ଅନ୍ତ କେବେ ଘଟୁଛି, ସେଇଟା ଭଗବାନଙ୍କ ଉପରେ ନିର୍ଭର କରେ। ଆମେ ତ ଭାଇ ପଢ଼ୁଛୁ ପାଠ, କିନ୍ତୁ ଏବେ ମୋତେ କହନ୍ତି ଗାଁ ଲୋକ, ବାବୁ ତୁ ତ ସିଟି କରିଛୁ, ଜବ୍ କେବେ କରିବୁ? କୁହ ଜବ୍ କରିବା, ଜବ୍ ଟାଇମ୍ ହେଇନି। ବୁଢ଼ା ହେଇଗଲାଣି କୁହନ୍ତି। ଆରେ ନା, କୋଉଠି ବୁଢ଼ା ହେଇଛ? ଆମର ମାନେ କ'ଣ କହନ୍ତି ହେଲା, ଆଦିବାସୀ ମାନେ ଟିକେ ଦେଖିଦେଲା ମାନେ ମ୍ୟାକ୍ସିମମ୍ ଆମେ ଏତେ ଦିନ ରହିବୁ ନା, ସେଦିନ ମାନେ ବେଶୀ ଦିନ ରହିନୁ, ତାଙ୍କ ଚିନ୍ତାଧାରାଟା କହନ୍ତି ହଁ ଏତେ ବଡ଼ ହେଇଗଲାଣି, ବାହାସାହା କେବେ କରିବା, ଚାକିରି ବାକିରି କେବେ କରିବ, ଏତେ ପଢ଼ିଲାଣି, ପଢ଼ିକି ତ ବେକାର ହେଇଗଲ। ନା, ସେମିତି କିଛି ନାହିଁ। ଜବ୍ ତ ବାହାରିବ, ଜବ୍ ତ ହବ, ପୋଷ୍ଟିଂ ହବ। ତମେ ଆଉ ସନତ ଭାଇ ଏବେ ବି +3 ଗ୍ରାଜୁଏସନ୍ ଚାଲିଛି।
कंप्लीट हो जिवो आ वर्षे पर किसी असुविधा नहीं पोस्टिंग बाहर तुम्हें लगी पड़ ଆଉ କ'ଣ କହିବି ଅର୍ପିତ ଭାଇ ସହିତ ଦେଖା ହେଇଗଲା ବହୁତ ଦିନ ପରେ ମାନେ କହନ୍ତି ଯେ କେବେ ଯଦି ଆସିବ ବାରିପଦା ଦେଖା କରୁ ମୁଁ ବି ଜାଣିନଥିଲି ଏତେ ବର୍ଷ ହେଲାଣି ଯେ ଅର୍ପିତ ଭାଇ ଏଠି ପଢ଼ୁଛନ୍ତି ମାନେ ପିଜି କରୁଛନ୍ତି ପୂର୍ବରୁ ମୋତେ କହିଥିଲେ ଯେ ମୁଁ ଉତ୍କଳ ୟୁନିଭର୍ସିଟିରେ ପିଜି କରିବି ମାନେ ଭୁବନେଶ୍ୱରରେ ଏଠି ଏତେ ଭଲ ପଢ଼ଉନାହାନ୍ତି ମୁଁ ସେପଟେ କରିବି ମୁଁ ଭାବିଲି ବୋଧେ ମୁଁ ସେପଟେ କରୁଥିବେ ତ ଆଉ କଥାବାର୍ତ୍ତା ବି ହେଇନଥିଲା ଆମର ହେଇନଥିଲା। ଦିନ ଧରି ତ ଯେତେବେଳେ କୋଉ ଦିନ ଆମେ କଥା ହେଲୁ ଏଇ ହ୍ୱାଟ୍ସଆପରେ ଏଇ ହଁ ରଥ ଯାତ୍ରା ପୂର୍ବରୁ ହ୍ୱାଟ୍ସଆପ ରେ କଥା ହେଇଥିଲୁ ହ୍ୱାଟ୍ସଆପରେ ହିଁ କଥା ହେଲୁ ଯେ ମୁଁ ଭାଇଙ୍କୁ ଅର୍ପିତ ଭାଇଙ୍କୁ ପଚାରିଲି କୋଉଠି ଅଛ ମୁଁ ବାରିପଦାରେ କୋଉଠି ପଢ଼ୁଛନ୍ତି ନା ଏମପିସି ଅଟୋନମସରେ ଓ ବାବା ମୁଁ ତାପରେ ମୁଁ କହିଲି ତେବେ ରଥରେ ଦେଖା ହେବ ତାପରେ ହଁ ତାପରେ ରଥ ପୂର୍ବ ଦିନ ମେସେଜ କଲେ ନା କେବେ ଆସୁଛୁ କେବେ ନା ଦେଖା ହେବ ତାପରେ ଗତକାଲି ଆଇଲେ ସବୁଠୁ ଭଲ କଥା ହେଲା ଆମେ ରଥଯାତ୍ରା ଦିନ ଦେଖା ହଁ, ବାସ୍। ରଥଯାତ୍ରା ଦିନ ମାନେ ଦେଖା ଜଗନ୍ନାଥ ପ୍ରଭୁଙ୍କୁ ପ୍ରଭୁ ଦେଖା- ଆମକୁ ଆଉ ଥରେ ମିଶେଇ ଦେଲେ ଆଣିକି ଠିକ ତାଙ୍କ ବଡ ଦାଣ୍ଡରେ ଆଉ କ'ଣ କହିବା ବହୁତ ଭଲ ଲାଗିଲା ଅର୍ପିତ ଭାଇ ସହିତ ଆଉ ମ୍ୟାକ୍ସିମମ୍ କ'ଣ ବାସି ପିଠା ଯେଉଁ ପିଲା ହଉ ନା କାହିଁକି ଯଦି ଦେଖା ହୁଏ ନା ବହୁତ ଭଲ ଲାଗେ ଏବଂ ତାଙ୍କ ସହିତ ମିଶିଲେ ଟିକେ ବାସି ପିଠାର ଯେମିତି ଆମେ ପିଲାଦିନ କଟେଇଛୁ ସେଇ ସବୁ ଘଟଣା ସବୁ ମାନେ ଆସେ ତ ଯାହା ହଉ ଅର୍ପିତ ଭାଇ ବହୁତ ଭଲ ଆଉ ଦିନେ କେବେ ଗୋଟେ ଗେଟ୍ ଟୁଗେଦର କରିବା ବାସ୍, ବାସ୍। ସେଇ ବାସି ପିଠାରେ ହବ ଗେଟ୍ ଟୁଗେଦର ବାସ୍ ବାସ୍ ଆଉ ସମସ୍ତେ ସବୁ ସାଙ୍ଗ ମାନେ ବି ଯଦି ଆସିପାରିବେ ତ ଭଲ କଥା ହଁ, ହଁ। ବହୁତ ଭଲ ହବ ଆଉ ଭିଡ଼ିଓଟିକୁ ଯଦି ଆମର ବାସି ପିଠା ପିଲା କିମ୍ବା ଯେକୌଣସି ଦର୍ଶକ ଯଦି ଦେଖୁଥିବେ ଟିକେ ସପୋର୍ଟ କରିବେ ଲାଇକ୍ ସେୟାର ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ